Hello friends, Jay Jagannath. Welcome to my another new vlog. So ଏବେ ସକାଳେ ହେଲାଣି ମୋର। ଯେହେତୁ ଆଜି ସଣ୍ଡେ ଅଛି, ତ ଲେଜି ଲେଜି ସଣ୍ଡେ, ଲେଟ୍ରେ ଟିକେ ଉଠିଛି। ଉଠିକିନା ମୋର ମାର୍କେଟ ଯାଇଥିଲି। ଫ୍ରେଶ୍ ହେଇକି ରୁମ୍ ଟିକେ ବି କ୍ଲିନ୍ କରିଦେଇଥିଲି। ମାର୍କେଟରୁ ଆସିକିନା ଏବେ ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟ ମାନେ ବିସ୍କିଟ୍ ଖିଆ ଚାଲିଛି ପାଣିରେ ବୁଡ଼େଇକି। ତାପରେ ଖିଆ ସରିଲା ପରେ ଚିକେନ୍ ଆଣିଥିଲି ଆଜି, ତାକୁ ଫାଷ୍ଟ ସଫା କରିଦେଲି। ଚିକେନ୍କୁ ସଫା କରିକିନା ଟିକେ ମ୍ୟାରିନେଟ୍ କରିକି ରଖିଦେବି କିଛି ଟାଇମ୍। ତାପରେ ଆସ୍ତେ ଆସ୍ତେ ଆରାମସେ ହାଲକା ହାଲକା ରୋଷେଇଟା ହେବ। ଆଉ ଆଜି ସଣ୍ଡେ ଅଛି, ତ ଟିକେ ଲେଟ୍ରେ ରୋଷେଇ ହେବ। ତା ସହିତ କାମ ବି ଗୁଡ଼ାଏ ଥାଏ, ତ ସେଗୁଡ଼ା ସବୁ ଫିନିଶ୍ କରିକି ରୋଷେଇ କରିବି। ତ ଏବେ ଏଠି ମୋର ଧୁଆ ସରିଯାଇଛି। ଏବେ ତାକୁ ମ୍ୟାରିନେଟ୍ କରିଦେଲି। ସେଇଥିରେ ଚିକେନ୍ ମୋର 250 ମାତ୍ର ଅଛି। ଯେହେତୁ ମୁଁ ଏକା ରହୁଛି, 250 ହିଁ ମାନେ ଏନାଫ୍ ମୋ ପାଇଁ। ତ ସେଇଥିରେ ମୁଁ ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ନୁହଁ, ହାଫ୍ ସ୍ପୁନ୍ ହଳଦୀ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଟିକେ ଲେମ୍ବୁ ଚିପୁଡ଼ିକି ତାକୁ ଭଲକି ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାକୁ ଢାଙ୍କିକି ରଖିଦେବି କିଛି ଟାଇମ୍। ଆଉ ଆପଣମାନେ ସଣ୍ଡେରେ କ'ଣ ବନେଇକି ଖାଇଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ନିହାତି ନନଭେଜ୍ ତ ହେଇଥିବ ହିଁ, ଏଇଦର ମାଛ ହଉ, ନହେଲେ ଚିକେନ୍, ନହେଲେ ମଟନ୍, ନହେଲେ କିଏ କିଏ ଅଣ୍ଡା ବି ବନେଇକି ଖାଇଥିବେ। ଆଉ ନନଭେଜ୍ ତ ସିଓର ହେଇଥିବ। ତ ମୋର ଚିକେନ୍ ମ୍ୟାରିନେଟ୍ ସରିଗଲାଣି। ଏବେ ମସଲା ପ୍ରିପାରେସନ୍ କରିବି। ସବୁ ଟିକେ କାଟି କୁଟା ଦେବି ଏବେ ଜଲ୍ଦି ଜଲ୍ଦି। ତ ସେ ପାଇଁ ମୁଁ ପିଆଜ ଗୋଟେ ବଡ଼ଟେ ନେଇଛି ଆଉ ଗୋଟେ ଛୋଟଟେ ନେଇଛି। ବଡ଼ ମିନ୍ସ ମିଡ଼ିୟମ୍ ସାଇଜ୍ର ହେବ। ତ ପିଆଜ ଏବେ ଭଲକି ଚପ୍ କରିଦେବି। ପିଆଜ କାଟିଲା ପରେ ତା ପାଇଁ ନେଇଛି ଟମାଟୋ ଦୁଇଟା, ଗୋଟେ ମିଡ଼ିୟମ୍ ସାଇଜ୍ ଆଉ ଗୋଟେ ଛୋଟଟେ ଟୁଇଁଟେ। ଆଉ ରସୁଣ ଦୁଇଟା ଛୋଟ ଛୋଟ ନେଇଛି। ଅଦା ବି 1 ଇଞ୍ଚ, 2 ଇଞ୍ଚ, 1 ଇଞ୍ଚ, ଗୋଟେ କି 1.5 ଇଞ୍ଚ ଏମିତି ଲାଗିବ। ଅଳ୍ପ ଚିକେନ୍, ଆଉ କେତେ ଲାଗିବ ସେଇଥିରେ? ତ ସବୁ ଏବେ କାଟିଦେବି ଭଲକି। ଏପଟେ କିଛି ସାଉଣ୍ଡ ଶୁଭୁଥିବ ଯଦି, କାହିଁକି ନା ବ୍ୟାକଗ୍ରାଉଣ୍ଡରେ ମୋର କିଛି ନା କିଛି ଶୁଣା ଯାଉଥିବ ସବୁବେଳେ, because ଏଠି ତାଙ୍କର ଘର କାମ ହେଉଛି ନା, ତ ସେଇଥିପାଇଁ କିଛି ନା କିଛି ଶୁଭୁଥିବ। ତାକୁ ଇଗ୍ନୋର କରିବେ ଯଦି କିଛି ବି ଶୁଣା ହେଉଥିବ। ମୁଁ ବ୍ୟାକଗ୍ରାଉଣ୍ଡରେ ତ ମ୍ୟୁଜିକ୍ ବି ଦେଇଦେବି, ବଟ୍ ଫିର୍ ବି ଯଦି କିଛି ଶୁଣା ଯାଉଥିବ। ଆଳୁ ବି ଦୁଇଟା ନେଇଛି। ଏବେ ଆଳୁ ଦୁଇଟା କାଟିଦେବି। ଆଳୁ ବି ଛୋଟ ଛୋଟ ନେଇଛି। ଚିକେନରେ ଆଳୁ ନ ହେବ, ଏଇଟା କି ହେବ କି? ଚିକେନ୍ ନ ହଉ ପଛେ ଆଳୁଟେ ଥାଉ, କିନ୍ତୁ ଆଳୁ ନହେଲେ ହେବନି ଖିଆ। ତ ଆଳୁ ତ ନିହାତି ପଡ଼ିବ। ଏବେ ରସୁଣ ଅଦା ଛଡ଼େଇ ଦେବି। ରସୁଣ ଅଦା ଛଡ଼େଇ ସାରିଲା ପରେ ଏଇଟା ଟିକେ ଟାଇମ୍ର କାମ, ରସୁଣ ଛଡ଼େଇବା। ଏଜ୍ ଅଲୱେଜ୍ ଆଜି କରେଣ୍ଟ ବି ନାହିଁ, ନହେଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି। କରେଣ୍ଟ ବି ପଳେଇଥିଲା। ସୋ ସବୁ ମସଲା କରିକି ରଖିଦେଲି। ଏପଟେ ମୋର ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ତା ଭିତରେ, ରୋଷେଇ ଭିତରେ ରୁମ୍ରେ କାମ ବି ମୋର ଟିକେ ଟିକେ ଚାଲିଥାଏ। ତ ସବୁ ଜିନିଷ କରିବାକୁ ପଡ଼ୁଥାଏ। ଆଉ ଗୋଟେ ଏପଟେ ମୁଁ କରେଇ ବସେଇଦେଲି। କରେଇ ବସିକି ଆଳୁଟାକୁ ଫାଷ୍ଟ ଫ୍ରାଏ କରିଦେବି। ତ କରେଇ ଗରମ ହେଇଗଲା ପରେ ତେଲ ଦେଇକି ସେଇଥିରେ ଆଳୁ ଦେଇଦେଲି। ତେଲ ଗରମ ହେଲା ପରେ ପୁଣି ସେଇଥିରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଟିକେ ପକେଇଦେଲି। ତାକୁ ଭଲକି ଲାଲ ଲାଲ କରି ଭାଜିଦେବି ଆଳୁ ଗୁଡ଼ା। ସେଇଥିରେ ସିଏ 30% ସିଝି ବି ଯିବ, ତା ସହିତ ଭଜା ବି ହେଇଯିବ। ଆଳୁ ଟିକେ ଭାଜିକି ପକେଇଲେ ଖାଇବାକୁ ଭଲ ଲାଗେ। ତ ଆଳୁ ଏବେ ଭାଜି ନେଲି ଲାଲ ଲାଲ କରି। ତାପରେ ଏବେ ଡାଲଚିନି ଟିକେ ପକେଇବି ସେଇଥିରେ। ଆଉ 1 ସ୍ପୁନ୍ ଜିରା ପକେଇବି। ସେ ଟିକେ ଫୁଟିଲା ପରେ ତାପରେ ସେଇଥିରେ ଆମର main ingredient means hero of the curry ଏବେ ପଳେଇଲେ ତା ଭିତରକୁ। ତାକୁ 2 ମିନିଟ୍ ଭାଜିଲା ପରେ ସେଇଥିରେ ଅଲଗା ମସଲା ଆଡ଼୍ କରିବି। ତା ଭିତରେ ମୋର ଭାତ ହେଇଗଲାଣି, ତାକୁ ଟିକେ ଗାଳିଦେବି। ତ ବେସିନ୍ରେ ଟ୍ୟାପ୍ ଅନ୍ କରିଦେଲି, ଗାଳିଦେବି। ଭାତ ଗାଳି ସାରିଲା ପରେ ଏଇଟା ଏପଟେ ବସିଛି ମୋର ହେଉଛି, ସେଇଟା ଫ୍ଲେମ୍ଟାକୁ ଲୋ କରିଦେଇଛି। ତା ଭିତରେ ପିଆଜ ବି ମୋର ଭଜା ହେଇଥିବ, ପିଙ୍କ ପିଙ୍କ ହେଇଥିବ। ସେଇଥିରେ ଅଦା ରସୁଣର ଛେଚା, ଗ୍ରାଇଣ୍ଡର ଯେହେତୁ କରେଣ୍ଟ ନଥିଲା ତ ଗ୍ରାଇଣ୍ଡିଙ୍ଗ କରିପାରିଲିନି, ନହେଲେ ଟମାଟୋ ଅଦା ରସୁଣ ଅଛି ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି ଏକାଥରେ, ବଟ୍ କରେଣ୍ଟ ନଥିଲା ଆଉ ତ ଛେଚିବାକୁ ପଡ଼ିବ। ତ ଛେଚି ଦେଇଥିଲି ତା ଭିତରେ। ଏପଟେ ମୋର ହେଇଗଲାଣି, ପିଆଜ ବି ଭଜା ହେଇଗଲାଣି। ଏବେ ସେଇଥିରେ ଆଡ଼୍ କରିଦେଲି ଆମର ଅଦା ରସୁଣର ଛେଚା ଆଡ଼୍ କରିଦେଇଛି। ସେଇଟା ରେକର୍ଡ଼ିଂ କରିବାକୁ ଭୁଲି ଯାଇଛି ଆକ୍ଚୁଆଲି। ଏବେ ସେଇଟା ପଡ଼ିଯାଇଛି। ଏବେ ତାକୁ 2 ମିନିଟ୍ ଭଜା କରିଦେବି। ତାପରେ ସେଇଥିରେ ସବୁ ଶୁଖିଲା ଗୁଣ୍ଡି ମସଲା ସବୁ ଦେଇଦେବି। ତ ଏବେ ସେଇଥିରେ 1 ସ୍ପୁନ୍ ହଳଦୀ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, ଲଙ୍କା ଆପଣ ଯିଏ ଯେତେ ଖାଉଥିବେ ସେଇ ହିସାବରେ ପକାଇବେ। ଚିକେନ୍ ମସଲା ହାଫ୍ ସ୍ପୁନ୍ ଦେଇଦେଲି। ତାପରେ ସେଇଥିରେ ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍, ମୋର ସେଇ ଡବାରେ ଯେଉଁ ସ୍ପୁନ୍ ଅଛି ସେଇଥିରେ 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ ପକାଇଦେଲି। ତାପରେ ହାଲକା ଟିକେ ପାଣି ଦେଇଦେଲି। ତାକୁ ଟିକେ କଷିବି 1 ମିନିଟ୍। ତାପରେ ସେଇଥିରେ ଆଡ଼୍ କରିଦେବି ଯେଉଁ ଚପ୍ କରିକି ରଖିଥିଲି ଟମାଟୋ। ଟମାଟୋକୁ ଆଡ଼୍ କରିସାରିଲା ପରେ ସେଇଥିରେ ମୁଁ ସଲ୍ଟ ଆଡ଼୍ କରିଦେବି। ସଲ୍ଟଟା ଆଡ଼୍ କଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ସଲ୍ଟ ଏଠି ଟିକେ ଦେଖିକି ଦେବେ, କାହିଁକିନା ଚିକେନ୍ ମ୍ୟାରିନେଟ୍ ବେଳେ ବି ସଲ୍ଟ ଦେଇଛି ନା, ତ ଏଇଠି ଟିକେ ଦେଖିକି ଦେବାକୁ ପଡ଼ିବ। ସଲ୍ଟ ଦେଇକି ଟିକେ ପାଣି ଦେଇକି ମସଲାଟାକୁ ଭଲକିନା କଷିଦେବା। ଏବେ କଷାଟା ଭଲକି ନହେଲେ ଚିକେନ୍ଟାର ଟେଷ୍ଟ ଆସିବନି ଯେ, ତ କଷାଟା ଭଲକି କରିବାକୁ ପଡ଼ିବ। ଏବେ ତାକୁ ଢାଙ୍କି ଦେଇକି 2-3 ମିନିଟ୍ କଷିଦେଲା ପରେ ଏବେ ସେ ଟମାଟୋ ପୁରା ସଫ୍ଟ ହେଇଗଲାଣି। ତାକୁ ଭଲକି ଆହୁରି ଯେଉଁ ଚଟୁରେ ଆଉ ଟିକେ ସ୍ମାସ୍ କରିଦେଲା ପରେ ଆଉ ଟିକେ କଷା ହେଇଯିବ। ପୁରା ତେଲ ଉପରକୁ ବାହାରିଲା ଯାଏଁ କଷିବା। ମସଲାଟା ଯେତେ ଭଲକି କଷିବେ ସେତେ ଭଲ ଟେଷ୍ଟ ଏନହାନ୍ସ ହେଇକି ଆସିବ। ତ ଏବେ ମୋର ମସଲା କଷା ପୁରା ପ୍ରପର୍ ହେଇଯାଇଛି। ଏବେ ସେଥିରେ ଚିକେନ୍ ଆଡ଼୍ କରିଦେବି। ଚିକେନ୍ ଆଡ଼୍ କରିକି ତାକୁ 2 ମିନିଟ୍ ହାଇ ଫ୍ଲେମ୍ରେ ଘାଣ୍ଟିବି। ସେ ଟିକେ ମସଲା ସହ ତାର ବି ଟିକେ କନେକ୍ସନ୍ ହେବା ଦରକାର ନା, ନହେଲେ କେମିତି ହେବ। ତ ତାକୁ ଗୋଳେଇ ତ ପଡ଼ିବ। ଗୋଳେଇଲେ ତାଙ୍କ ଭିତରେ ଗୋଟେ ବନ୍ଧୁତା ସ୍ଥାପନ ହେଇଯିବ। ତ ଏବେ ବନ୍ଧୁତା ହେଇଗଲା ପରେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି କୁକ୍ କରିବି ମିଡ଼ିୟମ୍ ଫ୍ଲେମ୍ରେ। ସେ ଚିକେନ୍ ପାଣି ଛାଡ଼ିବା ଷ୍ଟାର୍ଟ କରିବ। ସେଇ ଯେଉଁ ପାଣି ବାହାରିବ, ପାଣି ଟୋଟାଲି ଆଡ଼୍ କରିବେନି। ଯେତେ ପର୍ଯ୍ୟନ୍ତ ଚିକେନ୍ କଷା ନ ହେଇଛି, ପାଣି ଟୋଟାଲି ଆଡ଼୍ କରିବେନି, କାହିଁକିନା ଚିକେନ୍ରୁ ଭରପୁର ପାଣି ବାହାରିବ ଆଉ ସେଇ ପାଣିରେ ହିଁ ଚିକେନ୍ କଷା ହେବ। ସେ ପାଣି ମରିବା ଦରକାର। ତ ଏବେ ମୋର ହାଫ୍ ଚିକେନ୍ କଷା ହେଇଗଲାଣି। ମୁଁ ଏବେ ସେଥିରେ ଆଳୁ ଆଡ଼୍ କରିଦେଲି, କାହିଁକିନା ଆଳୁକୁ ବି ସିଝିବାର ଅଛି ନା। ଆଳୁକୁ ଲାଷ୍ଟ ଯାଏଁ ରଖିଦେଲେ ସେ ସିଝିବନି। ତ ଏବେ ଚିକେନ୍ ଅଧା କଷା ହେଇଥିବ, ଆଳୁ ଦେଇଦେବେ। ଆଳୁଟା ବି ସିଝିଯିବ। ଆଳୁ ବି ମୁଁ ଛୋଟ ଛୋଟ ପିସ୍ କରିଦେଇଥିଲି। ବଡ଼ ହେଇଥିଲେ ତାକୁ ଫାଷ୍ଟରୁ ଦେଇଥାନ୍ତେ, କାହିଁକିନା ସିଝିବାକୁ ଟାଇମ୍ ଲାଗିଥାନ୍ତା। ତ ଏବେ ମୋର ଚିକେନ୍ ପ୍ରପର୍ କଷା ହେଇଗଲାଣି। ଆଉ ଜଷ୍ଟ 1-2 ମିନିଟ୍ ହେଲେ ହେଇଯିବ। ଆଉ ଏବେ ମୁଁ ତାରି ଭିତରେ ମୋର ପାମ୍ପଡ଼ ଟିକେ ଛାଣିଦେବି। ଏଇଟା ଛୋଟ ଛୋଟ, ଏଇଟା ବ୍ଲାକ୍ ପେପର୍ର ପାମ୍ପଡ଼ଟା ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗେ ଖାଇବାକୁ। ମୁଁ ଏଇଟା ଆଣିଥିଲି, ନୀଳଗିରିରୁ ଆଣିଥିଲି। ମୁଁ ଯାଇଥିଲି ମୋ ସାଙ୍ଗ ପାଖକୁ, ସେଇଠୁ ଯାଇକିନା ଆଣିଥିଲି ଏ ପାମ୍ପଡ଼ଟା। ବହୁତ ବଢ଼ିଆ ଲାଗେ ଏ ପାମ୍ପଡ଼ଟା ଖାଇବାକୁ। ତା ପାଖରୁ ଥରେ ଆଣିଥିଲି ଆକ୍ଚୁଆଲି। ତା ପାଖରୁ ଅଧା ସେ ଖାଇଥିଲା ଆଉ ଅଧା ମୁଁ ନେଇ ଆସିଥିଲି। ପୁଣି ଆଉ ଥରେ ଯାଇଥିଲି, ପୁଣି ଗୋଟେ କିଣିକି ନେଇ ଆସିଥିଲି। ଆଉ ଏବେ ପାମ୍ପଡ଼ କିଛି ଛାଣିଦେବି। ପାମ୍ପଡ଼ ଷ୍ଟକ୍ କରିକି ରଖିଦେବି। ଡେଲି ଗୋଟେ ଗୋଟେ ଖାଇଦେବା ଆଉ ଗୋଟେ ଦୁଇଟା, ଯେତେଟା ମନ ହେବ ଖାଇଦେବା। ତ ପାମ୍ପଡ଼ ଏବେ ଛାଣିଦେଲି। ଏପଟେ ମୋର ଚିକେନ୍ କଷା ପୁରା ହେଇଯାଇଛି। ଦେଖନ୍ତୁ, ତେଲ ପୁରା ବାହାରି ଆସିଛି, ତାମାନେ କଷା ପୁରା ପ୍ରପର୍ ହେଇଗଲାଣି। ଏବେ ସେଇଥିରେ ପାଣି ଆଡ଼୍ କରିବା। ପାଣି ଆପଣ ଝୋଳ ଯେତିକି ଖାଇବେ। ବେଶୀ ପାଣି ବି ଦେଲେ ଭଲ ନୁହଁ, କାହିଁକିନା ଚିକେନ୍ରେ ବେଶୀ, ଦେଶୀ ଚିକେନ୍ ହେଇଥିଲେ ସେଇଥିରେ ଟିକେ ଝୋଳ ଅଧିକ କଲେ ସେଇଟା ଭଲ ଲାଗେ। କିନ୍ତୁ ଇଏ ତ ବିଦେଶୀ ଚିକେନ୍ ନା, ତ ଏଇଥିରେ ବେଶୀ ପାଣି ଦେଲେ ସିଏ ଭଲ ଲାଗିବନି। ତ ଆମେ ଅଳ୍ପ ହିଁ ପାଣି ଦେବା, ଜଷ୍ଟ ହାଲକା ହାଲକା, ମାନେ ଥିକ୍ ରହିବ ଯେମିତି, ଗ୍ରେଭିଟା ଟିକେ ଥିକ୍ ରହିବା ଦରକାର। ତ ପାଣି ଆଡ଼୍ କଲା ପରେ ଆଉ ଟିକେ ସଲ୍ଟ ବି ଦେବାକୁ ପଡ଼ିବ, କାହିଁକି ନା ସେଇଥିରେ କଷାରେ ତ ସଲ୍ଟ ପୁରା ଠିକ୍ ଠାକ୍ ଥିଲା ନା। ଯଦି ଆପଣ ଅଧିକ ସଲ୍ଟ ଥିବ, ତାହେଲେ ଆଡ଼୍ କରିବା ଦରକାର ନାହିଁ, କିନ୍ତୁ ମୋର ଠିକ୍ ଠାକ୍ ଥିଲା। ତ ପାଣି ଦେଲେ ଆଉ ଟିକେ ଆଡ଼୍ କରିବାକୁ ପଡ଼ିବ ସଲ୍ଟ। ତ ସଲ୍ଟ ଦେଇ ସାରିଲା ପରେ ଏବେ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଟିକେ ମଝିରୁ ଟିକେ କଟ୍ ଲଗେଇକି ତାକୁ ପକାଇଦେଲି, କାହିଁକିନା କଞ୍ଚା ଲଙ୍କାର ମସ୍ତ ଫ୍ଲେଭର୍ ଗୋଟେ ଆସେ। ତ କଞ୍ଚା ଲଙ୍କା ଦେଇକି ଢାଙ୍କି ଦେଲେ କିଛି ଟାଇମ୍। କିଛି ଟାଇମ୍ ମାନେ 2-3 ମିନିଟ୍ ଢାଙ୍କି ଦେଇକି ତାକୁ ଭଲକି ଫୁଟେଇ ଦେବେ। ଏଠି ମୁଁ ଚେକ୍ କରୁଛି ଆଳୁ ସିଝିଛି କି ନାହିଁ ପ୍ରପର୍। ତ ଆଳୁ ବି ମୋର ସିଝିଗଲାଣି। ତ ଏବେ ସେଇଥିରେ ମୋର ସେଲ୍ଫ ପ୍ରିପେୟାର୍ଡ଼ ଯେଉଁ ଗରମ ମସଲା ମୁଁ ରଖିଛି, ତାକୁ ଆଡ଼୍ କରିଦେବି। ଆଡ଼୍ କରିଦେଇକି ପୁଣି ତାକୁ ଢାଙ୍କି ଦେବି। କିଛି ଟାଇମ୍ ସେଟ୍ ହେବାକୁ ଛାଡ଼ିଦେବି। ଏ ଦେଖନ୍ତୁ, ଏବେ ମୋର ଗରମ ମସଲା ଫାଇନାଲ୍ ଟଚ୍। ଏବେ ତାକୁ ଟିକେ ମୁଁ ସେଟ୍ ପାଇଁ ଛାଡ଼ିଦେବି ଢାଙ୍କି ଦେଇକି, ପୁରା ଫ୍ଲେଭରଟା ତା ଭିତରେ ଯେମିତି ଆସିଯିବ। ଏବେ ଫଟାକ ସେ ମୁଁ ମୋର ଖାଇବା ବାଢ଼ିଦେବି, ପ୍ଲେଟିଂ ଷ୍ଟାର୍ଟ କରିଦେବି। ପ୍ଲେଟିଂ ଷ୍ଟାର୍ଟ କଲା ପରେ ଜଲ୍ଦି ଜଲ୍ଦି ଖାଇନେବି। ଅଲରେଡ଼ି 2ଟା ବାଜିଗଲାଣି। ଆକ୍ଚୁଆଲି ଆଜି ଟିକେ ଲେଟ୍ରେ ବି ଷ୍ଟାର୍ଟ କରିଥିଲି, 12ଟାରେ ଷ୍ଟାର୍ଟ କରିଥିଲି। ତ ଭିଡ଼ିଓ କରୁ କରୁ ଟିକେ ଲେଟ୍ ହେଇଯାଉଛି। ଆକ୍ଚୁଆଲି 12ଟା ପରେ ହିଁ ଷ୍ଟାର୍ଟ କରିଥିଲି। ତ ଏବେ ମୋର ପ୍ଲେଟିଂ କରିଦେବି। ପ୍ଲେଟିଂରେ ରହିବ ମୋର ରାଇସ୍, ଚିକେନ୍ ତ ବନେଇଥିଲି ସେଇଟା ରହିବ, ସାଲାଡ଼ ଟିକେ, ପାମ୍ପଡ଼ ରହିବ ଆଉ ଲେମ୍ବୁ ପିଆଜ ତ ମଷ୍ଟ ରହିବ ହିଁ ରହିବ। ପିଆଜ ହେଉଛି ହିରୋ ଇନଗ୍ରିଡ଼ିଏଣ୍ଟ, ତା ସହିତ ନନଭେଜରେ ବି ମଷ୍ଟ ନିହାତି ଦରକାର। ତ ଆଜି ପାଇଁ ଏତିକି। ଆଉ ଆପଣମାନେ ସବୁ କ'ଣ ସଣ୍ଡେରେ ଖାଇଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ତା ସହିତ କମେଣ୍ଟରେ ବି ଜଣେଇବେ କେମିତି ହେଇଛି। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାସ୍, ଏତିକି ମୋର ପ୍ରାର୍ଥନା। ତ ଆଜି ପାଇଁ ମୁଁ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।